ଆପଣ ଦେଖିପାରୁଥିବେ ଲୋୟର ପିଏମ୍ଜିର ଦୃଶ୍ୟ, ଯିଏକି ସାତ ଦିନ ଅନଶନରେ ବସିବା ପରେ ଘଟଣା ଦେଖିପାରୁଥିବେ। ଆତ୍ମାହୁତି ଦେବା ପାଇଁ ଉଦ୍ୟମ ଆପଣ ଦେଖୁଥିବେ, ପୁରା ଲାଇଭ ଦୃଶ୍ୟ ଆପଣ ଦେଖୁଛନ୍ତି କି ଲୋୟର ଏଏନ୍ଏମ୍ କର୍ମୀମାନେ ସାତ ଅନଶନରେ ବସିବା ପରେ ଧାରଣାରେ ବସିବା ଏ ଯାହା ଦୃଶ୍ୟ ଆପଣ ଦେଖୁଥିବେ କି ଆତ୍ମାହୁତି बहुत खराब से कौन कर गोटे झील पर दुख कथा बुझीपार गोटे झील बापा मांगर बापा ना भाई ना ଯଦି ନିଯୁକ୍ତି ଦେଇପାରିବେ ନାହିଁ ତାହେଲେ କାହିଁକି ଏଇଭଳି ଆଶା ଦେଖାଉଛନ୍ତି, କାହିଁକି ଏଇଭଳି।